ପିଲାମାନେ ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। ସୁପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଗଣିତ ର ସହଯୋଗ୍ୟ ଶିକ୍ଷଣ ସୋପାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟପ୍ରଦ 27କୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। କାର୍ଯ୍ୟପ୍ରଦ 27ରେ ଆମେ ଜାଣିବା ଲାଭ କ୍ଷତିର ହିସାବ। ଲାଭ କ୍ଷତିର ହିସାବ ବିଷୟରେ ଆମେ କିଛି ଧାରଣା ପାଇବା। ପ୍ରଥମେ ଏକ ନମ୍ବର ଦେଖ, ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ତୁମେ ଚେଷ୍ଟା କର। ଏଠାରେ କିଛି ଚିହ୍ନ ଦିଆଯାଇଛି, ଯେମିତି କ୍ରୟ ମୂଲ୍ୟ 100 ଶତକଡ଼ା, କ୍ରୟ ମୂଲ୍ୟ 100 ଶତକଡ଼ା। ବିକ୍ରୟ ମୂଲ୍ୟ କେତେ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ବିକ୍ରୟ ମୂଲ୍ୟ ଇକ୍ୱଳ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ଯଦି କ୍ରୟ ମୂଲ୍ୟରେ ଲାଭ ମିଶିଲା ତୁମର ବିକ୍ରୟ ମୂଲ୍ୟ, ଏଇଠି କ୍ରୟ ମୂଲ୍ୟର କ୍ଷତି ଫେଡ଼ିଦେଲେ ଆମର ବିକ୍ରୟ ମୂଲ୍ୟ ପଳେଇ ଆସୁଛି। ତ ଏଇଠି କ'ଣ ହେଇଗଲା ଦେଖ ନା, 100 ଶତକଡ଼ା ପ୍ଲସ୍ 15 ଶତକଡ଼ା ଇକ୍ୱଳ 115 ଶତକଡ଼ା ହେଲାବେଳେ କ୍ରୟ ମୂଲ୍ୟ ପ୍ଲସ୍ ଲାଭ ଇକ୍ୱଳ 115 ଶତକଡ଼ା, ଯେଉଁଟାକି ଆମର ବିକ୍ରୟ ମୂଲ୍ୟ। କିନ୍ତୁ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ଇକ୍ୱଳ 90 ଶତକଡ଼ା, ଯେଉଁଟାକି କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ଇକ୍ୱଳ 90 ଶତକଡ଼ା ଆମର ବିକ୍ରୟ ମୂଲ୍ୟ। ତେଣୁ ଏଇ ଦୁଇଟି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଗୋଟିଏ ହେଲା ଲାଭ, ଗୋଟିଏ ହେଲା କ୍ଷତି। ତେବେ ଆମେ ଦେଖିବା କ୍ରୟ ମୂଲ୍ୟ ଯେତେବେଳେ 400 ଟଙ୍କା ଅଛି, 400 ଟଙ୍କାରେ ଲାଭ 15 ଶତକଡ଼ା ଅଛି। ତ ଆମକୁ ଯଦି ଲାଭ 15 ଶତକଡ଼ା ଅଛି, କ୍ଷତି କ'ଣ ରହିବ ନା କ୍ଷତି କିଛି ଆମର ରହିବ ନାହିଁ, ଯେହେତୁ ଆମର ଲାଭ ଅଛି। ଯଦି 15 ଶତକଡ଼ା ଲାଭ, ତେବେ କ୍ରୟ ମୂଲ୍ୟର 15 ଶତକଡ଼ା କେତେ ନା କ୍ରୟ ମୂଲ୍ୟ 400 × 15 ଶତକଡ଼ା 15/100। ତ 100 ଇଏ 400 × 4 = 15 = 60। ତ 60 ଟଙ୍କା ଆମର ଲାଭ ଆସିଲା। ତ 400 × 15 ଶତକଡ଼ା ହେଲା 60 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ନା 400 କ୍ରୟ ମୂଲ୍ୟ ସହିତ ଆମେ ଯଦି ଲାଭ 60 ଟଙ୍କାଟି ମିଶାଇଦେବା, ତେବେ କ୍ରୟ ମୂଲ୍ୟ ପ୍ଲସ୍ ଲାଭ ଇକ୍ୱାଲ୍ ଟୁ ଆମର ବିକ୍ରୟ ମୂଲ୍ୟ ହୋଇଯିବ। ତ 400 + 400 = 15 ଶତକଡ଼ା ହେଉଛି 60 = 460। ବୁଝିହେଲା ପିଲାମାନେ? ତାପରେ ଯିବା 550। 550ରେ ସେ ଦେଇଛି 10 ଶତକଡ଼ା କ୍ଷତି। ତ 550ରୁ ଆମେ 10 ଶତକଡ଼ା ପ୍ରଥମେ କାଢ଼ିବା। ତ 550ର 10 ଶତକଡ଼ା ହେଲା 550 × 10/100। ଠିକ୍ ଅଛି। ତ ଏଇଭଳି ହିସାବରେ ଆମର କ୍ଷତି କେତେ ଆସିଲା ନା 550ର 10 ଶତକଡ଼ା ଯଦି ଆମେ ଫେଡ଼ାଣ କରିବା, ତେବେ ବିକ୍ରୟ ମୂଲ୍ୟଟା ଆସିବ 495 ଟଙ୍କା। ଠିକ୍ ଅଛି। ସେମିତି 600ର 15 ଶତକଡ଼ା ଲାଭ ହେଲା। ତ 15/100 × 6, ଯେଉଁଟାକି 1590 ଟଙ୍କା। ତେଣୁ କ୍ରୟ ମୂଲ୍ୟ ପ୍ଲସ୍ ଲାଭ ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟ। 600ର 15 ଶତକଡ଼ା 90 ଟଙ୍କା, ଇଏ ରହିଲା କ୍ରୟ ମୂଲ୍ୟ 600 ଟଙ୍କା। ତ 690 ଟଙ୍କା ହେଉଛି ତା'ର ବିକ୍ରୟ ମୂଲ୍ୟ। ସେହିଭଳି 500 ଟଙ୍କା କ୍ରୟ ମୂଲ୍ୟ, ଲାଭ 20 ଶତକଡ଼ା, ତେବେ ବିକ୍ରୟ ମୂଲ୍ୟ 600। 400 ଟଙ୍କା କ୍ରୟ ମୂଲ୍ୟରେ ଲାଭ କିଛି ନାହିଁ, କ୍ଷତି ହେଉଛି 15 ଶତକଡ଼ା। ତ ଆମେ ପ୍ରଥମେ 400 ଟଙ୍କାର କ୍ଷତି ଆମେ ନିର୍ଣ୍ଣୟ କରିବା, 15 ଶତକଡ଼ା କେତେ 400 ଟଙ୍କାର। ତାପରେ ତାକୁ ଆମେ ବିୟୋଗ କରିବା, ବିୟୋଗ କଲେ ଆମକୁ ମିଳିଯିବ ବିକ୍ରୟ ମୂଲ୍ୟ 340 ଟଙ୍କା। 360 ଟଙ୍କା କ୍ରୟ ମୂଲ୍ୟରେ ଲାଭ ହେଉଛି 10 ଶତକଡ଼ା, କ୍ଷତି କେତେ କିଛି ନାହିଁ। ଯଦି କ୍ଷତି କିଛି ନାହିଁ, ଲାଭ 10 ଶତକଡ଼ା, ତେବେ 360ର 10 ଶତକଡ଼ା ଯେତିକି ଆସିବ ତା ସହିତ ଆମେ କ୍ରୟ ମୂଲ୍ୟ ମିଶାଇଦେବା। ତ କ୍ରୟ ମୂଲ୍ୟ ପ୍ଲସ୍ ଲାଭ ଆମକୁ ମିଳିଯିବ ବିକ୍ରୟ ମୂଲ୍ୟ। ତ 360ର 10 ଶତକଡ଼ା କଳୁ 360 × 10/100, ଯେତିକି ଆସିଲା ସେତିକି ସହିତ ଆମର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ମିଶିଗଲା, ଆମକୁ ବିକ୍ରୟ ମୂଲ୍ୟ ମିଳିଗଲା 396 ଟଙ୍କା। ଠିକ୍ ଅଛି। ତ ପିଲାମାନେ ଆଜି ପାଇଁ ଏଇ ଲାଭ କ୍ଷତିର ହିସାବ ଆଉ କାର୍ଯ୍ୟପ୍ରଦ 26 ତ ସରିଲା, ଆଉ ଥରେ କାର୍ଯ୍ୟପ୍ରଦ 28ରେ ଆମେ ମିଶିବା। ଆଜି ଥିଲା କାର୍ଯ୍ୟପ୍ରଦ 27।